God. ରିଷି ମୁଣ୍ଡିଆ ମାରିଲୁ ମୁଣ୍ଡିଆ ମାରିଲୁ ମନ୍ଦିର ଯୋଉ ଜାଣିପାରୁନୁ କିଛି ତଳେ ଛାଡ଼ିଲେ ସେ ବୁଲିବନି ତଳେ ଛାଡ଼ିଲେ ସେ ବୁଲିବ ଗିରି ଗିରି ଆ ରିଷି ନିଆଁକୁ ଏମିତି କରିଦେଉଛି ଦୀପକୁ କାଢି ଦଉଛି ଦୀପର ହାତ କାଢି ଦଉଛି ତାକୁ ଡର ଲାଗୁଛି ଏଥିରେ ଯେ ପପୁଲାର ନାହିଁ ହେଇଛି କାଉଟା ବସ ତମ ପାଖରେ ବସି ଗୋଟେ ଯାଉନ ଦୀପ ଲଗା ମୁଣ୍ଡିଆ ମାରିଛି ପାଟି ବୁଲି ଦବ କମ ଜନ୍ମଦିନ ମତେ ଆସିବ ଆଶୀର୍ବାଦ କର ରିଷି ଏ ରିଷି ରିଷି ଆଡ଼ ଅନୁ ଗଣ୍ଠ ବଜିବ ରିଷି ରିଷି କହ ଆଜି ମୋ ଜନ୍ମଦିନ ମତେ ସବୁ ଆଶୀର୍ବାଦ କର କହିଦେ ରିଷିର ଆଜି ଜନ୍ମଦିନ ତ ଆସିଛି ମନ୍ଦିର ବୁଲିବାକୁ ଆଉ ଘଣ୍ଟି ବଜେଇବାକୁ ଡରୁଛି ରିଷି ଯା କେତେ ଘାସ ଘାସ ହେଇ ଯା ଖେଳିବୁ ରିଷି ରିଷି ଓଲୋ ଡାକେ କାଉ ଅଛି ଡାକିଲୁ ରିଷି ତୋର ତୋର ବୁଲା ସରିଗଲା ମନ୍ଦିର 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 ବୁଲିଦେଲୁ ମୁଣ୍ଡିଆ ମାନିଲୁ ତ ଋଷିର ବର୍ତ୍ତମାନ ମନ୍ଦିର ବୁଲା ସାରିଲା ଋଷି ଏନେ ଖାଲି ଅନୁଛି ଜାଣିପାରୁନି କୁଆଡ଼େ କ'ଣ ହେଇଛି ମାଲିକ ଛାଡ଼ିଦିଅ ସେ ଘାଣ୍ଟି ଦବ ଏକାଥରେ ସିମେଣ୍ଟ କରିକି ଛାଡ଼ିଦେବ
ନୂଆ ଲୋକ ଦେଖୁ ଦେଖୁଛି ନୂଆ ଜାଗା ରିଷି କହିଲୁ ଜୟ ଶ୍ରୀରାମ କହିଦେଲୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ନମଇଜା ନମଇଜା ହଁ ମୁଣ୍ଡିଆ ମାରିଦେ ହଁ ଏଇରେ ରିଷି ମୁଣ୍ଡିଆ ମାରିଛି ରେ ସିଏ ମୋତେ କ'ଣ ଏକ୍ସରସାଇଜ୍ କରୁଛନ୍ତି ସାଙ୍ଗ ମାଇଁକି ଦେଖିଥିଲେ ବହୁତ ଦିନ ପରେ ମାଇଁ ଦୀର୍ଘ 3 ବର୍ଷ ପରେ ଆଜି ଆସିଛନ୍ତି ତଳେ ଛାଡ଼ ଦେଖିବା ଆ ଆ ଆ ଏଡ଼ିଆ ରିଷି ତୁ ଯାଇକି ସମସ୍ତେ ଡାକିବୁ କେକ୍ କଟା ହେଲେ ଆସ କେକ୍ କଟା ହେଉଛି ସାଙ୍ଗୁନ କେମିତି ଖାଇଲ ତାପରେ ସାମା ନାଣ୍ଡି ଝିଅର ଅନୁରୁତି ଝିଅର ହଁ ଡାକିଲେ ହେଇଗଲା ଗଲା ଖାଇଲ ନନ୍ଦୁ ନାଳୁ ମନ୍ଦିର ବୁଲା ସରିଲା ଚାଲ ଘରକୁ ସେଇଠିକି ଯିବ ସେ ଦୀପ ଦେଇଛି ଠାକୁରଙ୍କୁ ଏ ବୋଉ ରାଗୁଛି ଠାକୁରଙ୍କୁ ନାଇଁ କହୁଛି କହୁଛି କବାଟ ଦେଇନ କହୁଛି କବାଟ ଦେଇନ ପଳେଇ ଆସିଲ କବାଟ ଦେଇନାହାନ୍ତି ଆଇଛନ୍ତି ରାଗିବନି ରିଷି ପଳେଇବା ପଳେଇବା ଆଜି ପଢୁ ପଢୁ ପଢିଲେ ରାସ୍ତା ଉଠିବ ସରିଲା ମାଇଲ ଦର୍ଶନ ବର୍ତ୍ତମାନ ଚାଲିବା ଘରକୁ